ଜଗନ୍ନାଥ ସିରିଜର ଦ୍ୱିତୀୟ ଭାଗକୁ ଆପଣଙ୍କୁ ସ୍ୱାଗତ। ଶ୍ରୀମନ୍ଦିରର ଛାଇ ନ ପଡ଼ିବା କଥା ତ ବହୁତ ପୁରୁଣା ହେଲାଣି, କିନ୍ତୁ କଳିଙ୍ଗ ଶିଳ୍ପୀମାନେ ମନ୍ଦିର ଗଠନରେ ଏମିତି କିଛି ଅପ୍ଟିକାଲ ଇଲ୍ୟୁଜନ ବା ଦୃଷ୍ଟିଭ୍ରମ ତିଆରି କରିଛନ୍ତି, ଯାହା ଆଜିର ଆର୍କିଟେକ୍ଚରକୁ ବି ଆଶ୍ଚର୍ଯ୍ୟ କରିବ। ଯଦି ଆପଣ ମନ୍ଦିରକୁ ଦୂରରୁ ଦେଖିବେ, ଏହାର ପଥର ଖୋଦେଇ ଏତେ ସୂକ୍ଷ୍ମ ଯେ ମନ୍ଦିରର ପ୍ରକୃତ ଉଚ୍ଚତା ଆପଣ ଅନୁମାନ ବି କରିପାରିବେନି। ଏହାକୁ ପଞ୍ଚରଥ ସ୍ଥାପତ୍ୟ କୁହନ୍ତି, ଯାହା ଉପରକୁ ଗଲା ବେଳେ ଆପଣଙ୍କ ଆଖିରେ ଭ୍ରମ ସୃଷ୍ଟି କରେ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ଥିବା ନବଗ୍ରହ ପଥରଟି ଏତେ ଓଜନ ଯେ ତାହା କେବଳ ଦୁଇଟି ପାର୍ଶ୍ୱର ଚାପ ଉପରେ ଶହ ଶହ ବର୍ଷ ଧରି ଝୁଲି ରହିଛି, ବିନା କୌଣସି ବିମ୍ ବା ସପୋର୍ଟରେ। ମନ୍ଦିରର ଗର୍ଭଗୃହ ଭିତରେ କାନ୍ଥଗୁଡ଼ିକୁ ଏମିତି କୋଣରୁ କଟାଯାଇଛି ଯେ ବାହାରର କୌଣସି କୋଳାହଳ ଭିତରକୁ ଯାଏ ନାହିଁ ଏବଂ ଭିତରର ମନ୍ତ୍ର ଉଚ୍ଚାରଣ କଲେ ମଧ୍ୟ ତାର କୌଣସି ପ୍ରତିଧ୍ୱନି, ଇକୋ ହୁଏ ନାହିଁ, ଯାହା ପରଫେକ୍ଟ ସାଉଣ୍ଡ ଇଞ୍ଜିନିୟରିଂର ପ୍ରମାଣ ଦିଏ। ଆମ ଓଡ଼ିଆ କାରିଗରଙ୍କ ଏହି ଅଦ୍ଭୁତ ଜ୍ଞାନ କୌଶଳ ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଦେଖା ହବ କାଲିର ଜଗନ୍ନାଥ ସିରିଜର ଶେଷ ଭାଗରେ। ଜୟ ଜଗନ୍ନାଥ।